Hello everyone, welcome back to Somraj Teaching Hub। ତ ପିଲାମାନେ, ଯେଉଁମାନେ କ'ଣ ନା ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲ ବା DELET exam ପାଇଁ ଆପ୍ଲାଏ କରିଥିଲ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଡେଟ୍ ଆସିଯାଇଛି ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ଆସିଯାଇଛି। ତ ଏକ୍ଜାମ୍ କେବେ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ତୁମମାନେ ସର୍ବପ୍ରଥମେ ଦେଖିବାକୁ ପାଇବ। ପ୍ରଥମତଃ ଯେଉଁମାନେ ସିଟି ବା DELET କରୁଛ, ତୁମମାନଙ୍କ ପାଇଁ ଆମ ଚ୍ୟାନେଲରେ ଏଇଟା ପ୍ରଥମ ଭିଡ଼ିଓ, କାରଣ ଏଭଳି ଭାବରେ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ସିରିଜ୍ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଦେଖ, କ'ଣ ନୋଟିସ୍ଟି ଆସିଛି, ପ୍ରଥମେ ମୁଁ ଦେଖିଦେଉଛି ନା entrance examination CBT for DELET course 2025-27 ବିଷୟରେ ଆସିଛି, କୋର୍ସ ଆସିଛି। ଦେଖ, ତୁମମାନେ ଜାଣିଛ କ'ଣ ନା, ଦେଖ, ତୁମମାନଙ୍କର କେବେ ହେବ ନା, ଦେଖ, 10/6/2025ରେ ତୁମମାନଙ୍କର ଆପ୍ଲାଏ ହେଇଥିଲା। Admit card will available in SAMS portal candidates from 16/8। ମନେ ରଖିଥ, ତୁମମାନେ ଅଗଷ୍ଟ ମାସ 16, ଅର୍ଥାତ୍ ଅଗଷ୍ଟ 16 ତାରିଖରୁ ତୁମମାନେ 5ଟା ପିଏମ୍ରୁ ନିଜ ନିଜ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବ ସାମ୍ସ ୱେବସାଇଟ୍ରୁ, ନିଜର ଆଧାର ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି। ଆଉ କ'ଣ କହିଛି? ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ମଧ୍ୟ ଦେଇକି। ଆଉ ତାପରେ କ'ଣ କହିଛି? All candidates are required to download admit card from they login in the SAMS portal। କେବେ? ଫ୍ରମ୍ 16/8/2025। 16 ତାରିଖରୁ ତୁମମାନେ ଡାଉନଲୋଡ଼୍ କରିପାରିବ। All instruction document written in the admit card shall be strictly adhered to। ମାନେ ଯେତିକି ଲେଖାଯାଇଥିବ, ତୁମମାନଙ୍କର ଡକୁମେଣ୍ଟ ଲେଖାଯାଇଛି, ସେ ସବୁକୁ ତୁମମାନେ କ୍ୟାରି କରିବା ସାଥିରେ ନେବାକୁ ବାଧ୍ୟ। ତ ତୁମମାନଙ୍କର ଏକ୍ଜାମ୍ କେବେ ଅଛି? ଦେଖ, ଏକ୍ଜାମ୍ ଡେଟ୍ ଦେଖିବା। Dates of online entrance examination from admission to DELET। ଆଗେ ଯେଉଁଟା ଆମର ସିଟି କୁହାଯାଉଥିଲା, ସେଇଟା ବର୍ତ୍ତମାନ DELED ହେଇଯାଇଛି। ତ ତୁମମାନଙ୍କର ଏକ୍ଜାମ୍ କେବେ ଅଛି ଦେଖ। ତ ଏକ୍ଜାମ୍ ମନେ ରଖିଥ, ଚାରିଟା ସିଫ୍ଟରେ ହେଉଛି, ବୁଝିଲା? ଏକ୍ଜାମ୍ ତୁମମାନଙ୍କର କେତେଟା ସିଫ୍ଟରେ ହେଉଛି? ଚାରିଟା ସିଫ୍ଟରେ ହେଉଛି। ପ୍ରଥମ ସିଫ୍ଟଟା କେତେଟାରୁ କେତେଟା ହେଉଛି ନା, 7ଟାରୁ, ମନେ ରଖିଥ, 9ଟା ଅଧେ ଯାଏଁ ହେଉଛି ପ୍ରଥମ ସିଫ୍ଟ ବା ସ୍ଲଟ୍ ୱାନ୍ଟା। ଦ୍ୱିତୀୟଟା କ'ଣ? 10ଟାରୁ 12ଟା PM ଯାଏଁ ହେଉଛି। ତୃତୀୟ ସିଫ୍ଟଟା ହେଉଛି ତୁମମାନଙ୍କର 1ଟାରୁ 3ଟା ଅଧେ PM ପାଇଁ। ଆଉ ଚତୁର୍ଥ ବା ଲାଷ୍ଟ ସିଫ୍ଟଟା ହେଉଛି 4ଟାରୁ 6ଟା ଅଧେ PM ଯାଏଁ, ବୁଝିଲା? ଆଉ ଯେଉଁ ତୁମମାନଙ୍କର ଏଇଟା ରହିଲା PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିଜିକାଲ୍ ମାନଙ୍କ ପାଇଁ, ତୁମମାନଙ୍କର ଗୋଟେ ସିଫ୍ଟରେ ହିଁ ହେଉଛି, 10ଟାରୁ 1 ସିଫ୍ଟରେ ହିଁ ହେଉଛି। ଅର୍ଥାତ୍ ତୁମମାନଙ୍କୁ ଆଉ ଅଧଘଣ୍ଟାଏ ସମୟ ଏକ୍ସଟ୍ରା ଦିଆଯାଉଛି। ତ ତୁମମାନେ ଜାଣିଥିବ ଯେଉଁଭଳି ଭାବରେ ଏ ବର୍ଷ ବିଏଡ଼୍ରେ କେଉଁ ପ୍ରକାର ସ୍କାମ୍ ହେଇଛି, ହେଲା, ତାପରେ ରିଭାଇସ୍ଡ ଆନ୍ସର୍ କି ଆସିଲା ପରେ କେଉଁଭଳି ଭାବରେ ହାଇ କଟ୍ ଅଫ୍ ଯାଇଛି, କଟ୍ ଅଫ୍ ଅଧିକ ଯାଇଛି, ତାପରେ ପିଲାମାନଙ୍କର ଆଶା ମଧ୍ୟ ଭାଙ୍ଗିଛି। ତେଣୁ ସମସ୍ତେ କ'ଣ ସିଟି ପାଇଁ ଭଲ ଭାବରେ ପଢ଼ାପଢ଼ି କର, କାରଣ ସିଟି ଏଣ୍ଟ୍ରାନ୍ସ କ୍ଲିୟର୍ କରି ଯଦି ସିଟି ତୁମମାନେ କ୍ଲିୟର୍ କରୁଛ, ଖୁବ୍ ଶୀଘ୍ର 2029 ସୁଦ୍ଧା ରାଜ୍ୟରେ ଅନେକ ଭର୍ତ୍ତି ଆସିବାକୁ ଯାଉଛି ଏବଂ ସିଟି ପୋଷ୍ଟ ପାଖାପାଖି 44,000 ପୋଷ୍ଟ ଆସିବାକୁ ଯାଉଛି। ତେଣୁ ସମସ୍ତେ କ'ଣ ନିଜ ନିଜ ପଢ଼ା ପ୍ରତି ଧ୍ୟାନ ଦିଅ ଏବଂ ଯେତେ ପାରୁଛ ରିଭିଜନ୍ କର। ତ ସମସ୍ତେ ମନେ ରଖିବ, ତୁମମାନେ ଯେତେବେଳେ ଡାଉନଲୋଡ଼୍ କରିବ ଆଡ଼ମିଟ୍ କାର୍ଡ଼ଟି, ତୁମର ଆଡ଼ମିଟ୍ କାର୍ଡ଼ ତଳେ ଲେଖାଯାଇଥିବ ଯେ ତୁମମାନଙ୍କର କେବେ ଡେଟ୍ରେ ଅଛି ଆଉ କେଉଁ ସ୍ଲଟ୍ରେ ଅଛି। ତୁମମାନଙ୍କର ଟାଇମ୍ ଲେଖାଯାଇଥିବ ମଧ୍ୟ ତଳେ। ଯଦି ମାନଙ୍କର ସ୍ଲଟ୍ 3 ଲେଖା ହେଇଛି ହେଲେ ତଳେ ଲେଖାହେଇଥିବ 1ଟାରୁ 3ଟା PM, ତାହେଲେ ତୁମମାନଙ୍କୁ ସେଠି 12ଟା, 12ଟା ଅଧେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ, କାରଣ ତୁମମାନଙ୍କର 1ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। 12ଟାରୁ ଗଲା ପରେ ତୁମମାନଙ୍କର ଚେକିଂ ଅଛି, ଅନ୍ୟ ସବୁ କାର୍ଯ୍ୟ ଅଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆମ ଚ୍ୟାନେଲ୍ ଜରିଆରେ ତୁମେ ପାଇପାରିବ। Thank you to all.